ଅନୁଷ୍ଠାତି ଅଫିସିଆଲ ସୋ ମୁଁ ଆହି ଗୁହାଟି ନାହିଁ ଗୁହାଟି ନାହିଁ ବିଶେଷ ଏକ କାମ ମେ ତୋ ହେଲେ ମାଇକେଲ ପାତର ବ୍ରୋକେ ଆହେ ଇଣ୍ଟରଭ୍ୟୁ ସୋ ଇଣ୍ଟରଭ୍ୟୁ ନେ ଚାହି ଡି ଏସ୍ 36 ମେ ସୋ ଆଜି ଇଣ୍ଟରଭ୍ୟୁ ତ ମୁଁ ଆହାତ ସବ ଦେଖାବ ଆଜ ଭିଡ଼ିଓ ତ ଦେଖିଥିଲି କହୁଥିଲି କଳାକ୍ଷେତ୍ର ତ ଇୟର ଭିତରେ ଡି ଏସ୍ 356 କେ ଏଣ୍ଟ୍ରି କରି ସୋ ଏଇଠି ମାଇକେଲ ବ୍ରୋ ଆହେ ସୋ ସବକେ ମର୍ଣ୍ଣିଂ ଏକବାର ବୋଲ ଦେ ଆରେ ପେଚାର ମର୍ଣ୍ଣିଂ ଆଜକେ ଆମରେ ଫାର୍ଷ୍ଟ ଟାଇମ ଆହି ନ୍ୟୁଜ୍ ଚ୍ୟାନେଲ କେ ପ୍ରୋଗ୍ରାମ କେ ଲାଇକ ସୋ ଏଖାନ ହମନି ଆହି ତ କଳାକ୍ଷେତ୍ର ଗୁହାଟି ମେ ଶଙ୍କରଦେବ କଳାକ୍ଷେତ୍ର ସୋ ଆଶା କରୁଛି ପ୍ରୋଗ୍ରାମ ଭଲେ ଭଲେ ପାର ହୋଇ ଆର ଆର ମନ ପ୍ରୋଗ୍ରାମ କେ ଚ୍ୟାନେଲ ଟିଭି ଚ୍ୟାନେଲ ଦେଖିଲେ ପାବା ଧନ୍ୟବାଦ ସୋ ଭିତର ମେ ଯାବ ଅର୍ ପିଛା ଦେଖି ଥର ଥର ସେ କ୍ଲିପ ମାନ କେ ଦେଖାବ ତ ଲୋକେସନ ଦେଖ ପାଇକି ବହୁତ ଆଚ୍ଛା ଆଗେ ମେକଅପ ହୋଇଗଲେ ତ ସୋ ଆର ଏଖାନଟା ବ୍ୟାପ ମେ ଷ୍ଟାର୍ଟ ହୋଇ ସୋ ବ୍ୟାକ ସାଇଡ୍ ମେ ଦେଖି ବ୍ୟାକ ସାଇଡ୍ ନାହିଁ ପ୍ରୋଗ୍ରାମ କେ ବ୍ୟାକ ସାଇଡ୍ ମେ ସୋ ଷ୍ଟାର୍ଟ ହୋଇ ପ୍ରୋଗ୍ରାମ କେ ଦେଖାମ ଫୁଟେଜ तो पाया नहीं सब कुछ पाके कुछ तो मिली क्या जिंदगी ভিতর মে প্রোগ্রাম কে করকে নিকল গেলি এখন তো নিকল কে বাহির মে আহি এখন যাব রুম যাই কে আজকে ভিডিওটা এন্ড করা হবে তো দেখতে দেবে আজকে ভিডিওটা সরাসরি জায়গা এন্ড করা হবে।